ସମୀର ରଞ୍ଜନ ଙ୍କ ମା ବି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। କଣ ପୂର୍ବରୁ କେମିତି ସମ୍ପର୍କ ତାଙ୍କ ବୋଉଙ୍କ ସହିତ ଥିଲା ଆଉ କଣ ଘଟଣା ଥିଲା? ଆଜ୍ଞା, ଯୋଉ ଆପଣଙ୍କ ପୁଅଙ୍କର ବାହାଘର 7 ମାସ ଥିଲା, ବୋଉ ଯୋଉ ଘରେ ରହୁଥିଲେ, ଆପଣଙ୍କ ବୋଉ ସହିତ କେମିତି ସମ୍ପର୍କ ଥିଲା, ପୁଅ ବୋଉଙ୍କର ସମ୍ପର୍କ କେମିତି ଥିଲା? ଦୁଇ ଜଣଙ୍କର ସମ୍ପର୍କ କିଛି ନଥିଲା, ସେଇ ଏଗ୍ରିମେଣ୍ଟ କରିଥିଲା ତ ସମ୍ପର୍କ ନ ରହିବା ପାଇଁ। ଆଉ ତାଙ୍କର ଆପଣଙ୍କ ପୂର୍ବରୁ କିଛି ପୁଅ ଜଣେଇଥିଲେ କି ଯେ ମତେ ତାଙ୍କୁ? କିଛି ହଁ ମତେ ଜଣେଇଥିଲା, ସେ ବାହାଘର ଆଗରୁ, ବାହାଘର ଆଗରୁ ମତେ ଜଣେଇଥିଲା ମା ବାହାଘର ଭାଙ୍ଗିଯିବ, କାହିଁକି ନା ସିଏ କହୁଛି ବାହାଘର ଭାଙ୍ଗି ଦିଅ, ମୁଁ ମୋର ଏଣେ ଗୋଟେ ଅଛି, ମୁଁ ହଉଛି ହିଁ ବାହା ହେବି। ହେଠୁ ଇଏ ହେଠୁ କହିଲା ମୁଁ ଏଣୁ ଭାଙ୍ଗିବିନି, ହଁ ମାଇନି, ତୁ ଏଠି ହଁ କହିଲୁ, ଆଉ ଯଦି କହିବୁ ତୁ କହ ନା, ମୋର ଗୋଟେ ପିଇସି ପଳେଇ ଯାଇଛି, ମୋ ବାପ ଚାହିଁବନି ମୋ ମୁହଁ, ତା ମୁଁ ଚାହୁଁନାହିଁ, ମୁଁ କହିମାଇନି। ଏହା କହି ଏଠୁ ତ ଭଲ ପାଇ ଯାଇଥିଲା, ହେଠୁ ଆଉ ଭାଙ୍ଗିଲା ନାହିଁ। ବାହାଘର ହେଲା, ଯଦି ବାହାଘର ହଉ ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ, ମତେ ଆସି ପୁଅ କହିଥିଲା, ମୁଁ ତାକୁ ମନା କଲୁନି, କହିଲା ନା ମୁଁ ତାକୁ ଭଲ ପାଇଛି। ତାପରେ ଦେଖନ୍ତୁ, ଯାହା ସମୀର ରଞ୍ଜନଙ୍କ ମା ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାଙ୍କ ପୁଅ ତାଙ୍କୁ ଜଣେଇଥିଲେ ଯେ ବୋଉ ତାଙ୍କୁ କହିଥିଲେ ଯେ ଆମେ ବାହା ହଉଛନ୍ତି ସତ, କିନ୍ତୁ ଆମର କିଛି ସମ୍ପର୍କ ରହିବନି, ଯାହା ମା ଖୁଲାସା କରୁଛନ୍ତି। ଆଉ ଆଉ କଣ ଥିଲା ବାହାଘର ପରେ, କଣ ବାହାଘର କହିଥିଲେ? ପରେ ସିଏ ସବୁ 7-8 ଦିନ ରହିକି ସେ ପଳେଇ ଯାଇଛି, 6 ଦିନ ନା 7 ଦିନ ସେ ରହିକି ପଳେଇଛି। ପଳେଇଲା ପରେ ଛୁଆ ଆମର ଭଲ ଚେହେରା ଥିଲା, ଆସିଲା ବେଳକୁ ଛୁଆର ଚେହେରା ନାହିଁ। ସେତେବେଳକୁ ତା ବାପ ଆସି ବୋଉକୁ ନେଇଗଲାଣି, ଇଏ 8 ଦିନ ଆସି ପହଞ୍ଚିଲା, 14 ତାରିଖ 13 ତାରିଖ ଦିନ, ତା ଆଉ ଅବସ୍ଥା ନଥିଲା। ମୋର ତାକୁ ପଚାରିନି, ସେ କହିଲା ମୁଁ କିଛି କହିପାରିନି, କିନ୍ତୁ କହୁଥିଲା ଆପଣ ଇଏ ଆସି ଏଠି ପହଞ୍ଚିଲା। ଏଠି ପହଞ୍ଚିଲା ପରେ ମୁଁ ତାକୁ ଡାକିନି, ହଉଛି କହିଲା ତୁ ମୋ ପାଖକୁ ଆ, ଏହାକୁ ତା ଦେହରେ ହାତ ମାରିକି ବୁଝି ବାଝିକି ତା ପରଦିନ ହେଟିକି ଗଲା। ହେଟିକି ଯାଇକି ପହଞ୍ଚିକି ଆସିଲା ବେଳକୁ ଫେର ତାକୁ ଜ୍ୱର ଝାଡ଼ା ସବୁ, ଯାହା ହଉ ଏଠି ଆସିକି 4 ଦିନ ରହିକି ଗଲା ପରେ ମୁଁ ତମର ହେଠି ଭଲ ନାରେ, ହେଠୁ କହିଲା ନା ଭଲ କ'ଣ ସେଇଭଳିଆ ଆଉ, ହଉଛି ସିଏ ସେତେବେଳେ ଭଲ ମୋ ସାଙ୍ଗରେ ଫୋନ୍ କରେ, କଥାବାର୍ତ୍ତା କରେ, ପୁଅ ବୋଉ ଆପଣଙ୍କ ସହିତ ଯୋଗାଯୋଗ ଥିଲେ କି ନାହିଁ? ବୋଉ କଥା ହୁଏ କିନ୍ତୁ ପୁଅକୁ ଆଉ କଥା କରେ ଦେଲାନି। ପୁଅ ଯେତେବେଳେ ପଳୁଏ ଜଙ୍ଗଲ ଫଙ୍ଗଲରେ ମୋ ସାଙ୍ଗରେ କଥାବାର୍ତ୍ତା କରେ, କିନ୍ତୁ ଘରେ ସିଏ ମୋ ସାଙ୍ଗରେ କଥାବାର୍ତ୍ତା କରେଇ ଦିଏନି, ଯଦି କରିମି ସେଠୁ ପଦେ ପଦେ କହିଦେବି କହ ମା ଆଉ କ'ଣ କହୁଥିଲେ ଥର କାଲି ପୂଜା, ଆଉ ନହେଲେ ସେ ଅଫିସରେ ସେ କଥା ହେବେ। ମୁଁ ବୋଉ ଫୋନ୍ କରେ, ସେଦିନ ଫୋନ୍ କରିଥିଲା, ହଉଛି ମୁଁ କଥା ହେଇସାରିଲା ପରେ ମୁଁ କହିମି ଏବେ ହଉଛି ଅସିନା ପପୁ ନା ସେ ଅଫିସ ଯାଉଛନ୍ତି କି ଆଜି ରବିବାର, ନା ରବିବାର ତ ସେ ଅଫିସ ଯାଉଛନ୍ତି ମୁଁ କି ନା ହଉଛି ଆର ରବିବାର ଯାଇଥିଲେ, ରବିବାର ଯାଇଛନ୍ତି ଆଉ ରବିବାର ତ ସେ ପଳାଉଛନ୍ତି, ଆଉ କ'ଣ ପାଇଁ ଯାଉଛନ୍ତି ମତେ କହିଲେ ମୁଁ ଜାଣିନି, ନା ମୁଁ ଜାଣିନି। ସେ ଅତି ସାଂଘାତିକ ଅଭିଯୋଗ ଆଣୁଛନ୍ତି ସୌମ୍ୟରଞ୍ଜନଙ୍କ ମା, ଯେ ବିବାହ କରିଥିଲେ ସତ୍ୟ ସୌମ୍ୟରଞ୍ଜନ, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ ସେମାନଙ୍କ ଭିତରେ, କି ରହିବନି ବେଶୀ ଦିନ, ସେମାନଙ୍କର ବିବାହ ତିଷ୍ଠିବନି, ଏ କଥା ତାଙ୍କ ମାଆଙ୍କୁ କହିଥିଲେ ସୌମ୍ୟରଞ୍ଜନ। ଅର୍ଥାତ୍ ସୌମ୍ୟରଞ୍ଜନ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଠିକ୍ଠାକ୍ କିଛି ଚାଲିନଥିଲା, ଏବଂ ଏ ଘଟଣାରେ ମଧ୍ୟ ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ଭୂମିକା ସନ୍ଦେହ ଘରକୁ ଆସୁଛି।